ରାବଣ ସରିବାକୁ ଗଲାଣି, କିନ୍ତୁ ଲୁଚକାଳି ଖେଳୁଛି ମୌସୁମୀ। କଳା ବାଦଲ ଘନେଇଛି, ସ୍ଥାନେ ସ୍ଥାନେ ବର୍ଷା ବି ହେଉଛି, କିନ୍ତୁ ଚାଷ କାମ ପାଇଁ ଯେତିକି ବର୍ଷାର ଆବଶ୍ୟକ ସେତିକି ହୋଇନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଚାଷୀଙ୍କୁ ସବୁବେଳେ ବିହନ କିଣାଠାରୁ ଆରମ୍ଭ କରି ସାର ତ କେତେବେଳେ ମଣ୍ଡି ଟୋକନ ପାଇଁ ତ କେତେବେଳେ ଚୋକଡ଼ା ପୋକ ପାଇଁ ଚିନ୍ତା ଘାରିଥାଏ। ସେଥିରେ ପୁଣି ଯୋଡ଼ି ହୋଇଛି ପାଣିର ଅସୁବିଧା। ଆଦିବାସୀ ଗରିବ ଚାଷୀ ଧାର କରଜ କିମ୍ବା ଋଣ ଆଣି ଅଳ୍ପ କିଛି ଚାଷ କରନ୍ତି, ହେଲେ ଚଳିତ ବର୍ଷ ଜମିରେ ପାଣି ନାହିଁ, ତଳି ସବୁ ନଷ୍ଟ ହୋଇଗଲାଣି, ଜମି ଏବେ ଫାଟି ଆଁ କଲାଣି। ଚାଷ କରିବାର 15 ବର୍ଷ ପିଲାଠୁ ମୁଁ ଚାଷ କରି ଆସୁଛି, ମାତ୍ର ଏଇ ବର୍ଷ ଯେମିତି ପରିସ୍ଥିତି ଚାଷର, ପାଣିର ଅଭାବ, ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ଆମର ବୋରିଗୁମା ବ୍ଲକରେ ବିଲକୁଲ ଜମାରୁ ବର୍ଷା ନାହିଁ, ସେଥିପାଇଁ ପାଣି ବହୁତ ଅସୁବିଧା। ଯେଉଁ ବୋରୱେଲ ମାନେ ସରକାର ତରଫରୁ ଖୋଳା ହେଇଛି, ସେ ବୋରୱେଲରେ ପାଣି ଭିନ୍ସା ସମାନ ବାହାରୁନି ଏ ଖରା ପାଇଁ। ନହେଲେ ଆମେ ଛାସି ଏକା ହରିଆଣିକିରି ଆମେ ଯେଉଁଟା ଫିଟନେସ୍ ଫିବୁ, ଦେଖ ଛାସ ବିଷୟରେ ଆମେ ଯେଉଁଟା କରିଛୁ, ଏବେ ସରକାର ଆମକୁ ପ୍ରତ୍ୟେକ ବର୍ଷର ଘରେ ଆସିକିରି ପଇସା ନେଉଛି, ଆମେ ଯେମିତି କରି ଛାସିମାନଙ୍କୁ ଆମକୁ ଫିଟନେସ୍ ପିଇବାକୁ ଦେବ, ଯେଉଁଟା ହେବ ସରକାର ଦାୟୀ ନେବ, ଆଉ କ'ଣ କରିବୁ ସାର। ବୋରିଗୁମାର ଅନ୍ୟ ପଞ୍ଚାୟତରେ ଜଳସେଚନ ପାଇଁ କେନାଲ କିମ୍ବା ନଦୀ ନାଳ ରହିଛି, କିନ୍ତୁ ବୋରିଗୁମା ପଞ୍ଚାୟତରେ ଜଳସେଚନ ପାଇଁ ନା ଅଛି କେନାଲ ନା ନଦୀ ନାଳ, ପ୍ରାୟ ପୋଖରୀର ପାଣି ମଧ୍ୟ ଶୁଖି ଆସିଲାଣି। ଚାଷୀ ଋଣ ପରିଶୋଧ କରିବେ କେମିତି, ସେ ନେଇ ଚାଷୀକୁଳ ଚିନ୍ତାରେ। ଦୁନିଆଠୁ ଆଠୁ ତାଠୁ ଋଣ ଧାର କରିକି, ଗଭର୍ଣ୍ଣମେଣ୍ଟଠୁ ବି ଋଣ ଧାର କରିକି ଆମେ ତଳି ଫଳି ପକେଇଛୁ, ଆଜିକୁ ପ୍ରାୟ 1.5 ମାସ ପ୍ଲସ୍ ହେଇଗଲାଣି, ତଳି ବି ତାର ଜମିରେ ଲଗାଇବା ସମୟ ବି ହେଇଗଲାଣି, କିନ୍ତୁ ବର୍ଷା ଟୋଟାଲ ନାହିଁ। ଏ ବର୍ଷା ଟୋଟାଲ ନାହିଁ, ବର୍ଷା ନହେଲେ ଆମେ କି ଚାଷ କରିବୁ, ଆହୁରି ଆମର ପରିବାରକୁ କେମିତି ପୋଷଣ କରିବୁ। କି ବୋରୱେଲ ନାହିଁ, କେଲାନ ତିଲେ ହେଲେ କିସ୍ କି ଚାଷ କରିଥାନ୍ତୁ, କେଲାନ ନାହିଁ, ଏବେ ବେଡ଼ା ମନ ଯାକ ଆ କରି ଫାଟିଗଲାଣି। ବନ୍ଧ ପୋଖରୀ ତିଲେ ସିନା ଆମେ କିସ୍ କି ମଟର ଫଟର ଲଗାଇକରି ଚାଷ କରିଥାନ୍ତୁ, ମଟର ମିଶାଇ ଲଗାଇଲେ ଦିନକୁ 1000-1200 ଟଙ୍କା ନେଉଛନ୍ତି। କେବଳ ବର୍ଷା ଉପରେ ନିର୍ଭର କରି ଚାଷ କରିଥାଏ ଚାଷୀ, ଯଦି ଜଳସେଚନର ସୁବିଧା ହୋଇପାରନ୍ତା ତେବେ ଚାଷୀଙ୍କର ଚିନ୍ତା ଦୂର ହୋଇପାରନ୍ତା ବୋଲି ଚାଷୀମାନେ କହିଛନ୍ତି। ଜୟପୁରରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।